ଯାହା ସାଙ୍ଗରେ ଯାଉଛୁ ସେ ପିଲା ଭଲ ନୁହଁ। ଚନ୍ଦନ ତୁ ଯଦି ମୋ କଥା ନ ଶୁଣିବୁ ମୁଁ ତୋ କତିରେ ମାୟା କରିବି ଆଉ ଦେଖା ଦେବିନି। ନା ନା ତୋ ମା ବାପାଙ୍କ ମୁଖରେ ହସ ଯଦି କରିବୁ ମୋ କଥା ମାନିବାକୁ ପଡ଼ିବ। ତୁ ମୋ ସାଙ୍ଗରେ ଯିବୁ ତ କହିଛୁ। ତୁ ଯିବୁ ତୋ ସ୍ତ୍ରୀ ଯିବ ନୀଳାକୁ ଯିବ। ଯା ତୋ ନମ୍ବର ରହିଲା। ସେ ବୈଷ୍ଣବୀ ହବ ତୁ ବୈଷ୍ଣବ ହବୁ ନହେଲେ ମୁଁ ନେବି ନାହିଁ। ମୁଁ ଝାବଡ଼ ମାବଡ଼ ଅଳିଆ ନେବି ନାହିଁ। ମୁଁ ବଣ୍ଡ ପେପର କରିକି ନେବି। କାଲି ବଜାର ପରୀକ୍ଷା ହବ ସହରା ଯିବ। ମୁଁ ସେମିତି ନେବି ନାହିଁ ଭକ୍ତ। ମୁଁ ମୋର କୋଟିଏ ରଖିବି। ମୁଁ ବାଟିକି ନେବି ଭଲ ଭଲ। ମୁଁ ଦଣ୍ଡିଆ କେରାଣ୍ଡି ଅଳିଆ କଚଡ଼ା ନେବି ନାହିଁ। ଯିଏ ମୋ କାମ କରିପାରିବେ ମୋ ପଛରେ ସାରଥୀ ଭଳିଆ। ମୁଁ ନିଜେ ସାରଥୀ ହେବି ମଣିକା ତମ ସବୁ ଯାହା କରିବ। ମୁଁ ତ ମାରି ଦେଲା ଯାଏ ଅଖାରେ ପୁରେଇଲେ ଖବର ଦିଆ। ତା ଘର ଭିତରୁ ସବୁ ଧନ ନେଇ ଆସ ରାତିରେ ଭାଙ୍ଗି ଦେଇକି ବମ୍ ପକେଇ ଦିଅ। ବେନୁ ବାବା କହିଲେ ତା ପିଲା ଛୁଆକୁ ସବୁ ହାଣି ଦିଅ। ତା ମୁଣ୍ଡ ଆଣିକି ନଦୀରେ ଫୋପାଡ଼ି ଦିଅ ଗଣ୍ଡି ପଡ଼ିଥାଉ। ଯିଏ ବଦମାସ କରିଛି ତା ହାତ ଗୋଡ଼ ହାଣି ଦିଅ। ତାକୁ ଛାଡ଼ିଦିଅ। କଲବଲ ହେଇ ପଡ଼ିକି ମରୁଥାଉ। କୋଟି କୋଟି ଯନ୍ତ୍ର ଖଞ୍ଜି ଦେବି। ଘରେ ଶୋଇଥିବେ କୋକୁଆ ହେଇଯାଇଥିବେ ଶୁଖୁଆ କାଠ। ବାବା ମଠରେ ଶୋଇଥିବେ।